କ'ଣ କରୁଛନ୍ତି? ବର୍ତ୍ତମାନ ଖାଇବା ହବ ଆମର। ଆଜି କ'ଣ ତରକାରୀ? ହଁ, ଭାତ ଡାଲି। କ'ଣ କରିବା, ପଇସା ପତ୍ର ଅଭାବ। ଆଜି କ'ଣ ରୋଷେଇ କରିଛ ମ୍ୟାଡ଼ାମ୍? ଆଜି କ'ଣ ରୋଷେଇ କରିଛ ମ୍ୟାଡ଼ାମ୍? କ'ଣ ରୋଷେଇ କରିଛ ଆଜି? ଖାଇବାକୁ ଏମିତି ଦିଅନ୍ତି? ଆମେ ମୁଁ କାମ କରିବାକୁ ଯିବି, ତମେ ଏମିତି ଖାଇବାକୁ ଦେଲେ ହବ? ଆଁ? ଆମ ରୋଷେଇ ଘର। ଏ ବାବୁଆଣୀ ହେଉଛନ୍ତି କିଏ ସେ ନା ମାଇ ଲାଇଫ୍ ପାର୍ଟନର। ଏ ବାବୁଆଣୀ ମୋତେ ଆଜି, ଆଜି କେଉଁ ବାର? ଗୁରୁବାର। ଦେଖୁନ କେମିତି ଖାଇବାକୁ ଦେଇଛନ୍ତି। ମାନେ କାମ ସାରି ପୁଣି ନ୍ୟୁଜ୍ କରିବାକୁ ଯିବି। ଦେଇଛନ୍ତି ଭାତ, ଡାଲି, ଆଳୁ ଚଟଣି। ଏଇଆ ଲଗେଇ ଖାଇବି? ଓ ମ୍ୟାଡ଼ାମ୍, ଭୋକ ଲାଗିବନି? ଆଁ, ତମେ ଭାତ ଖାଇକି ବାହାରିବା ଡ୍ୟୁଟିରେ। ତ ଲୋକଙ୍କ ସମସ୍ୟା କ'ଣ ରହିଛି ଆଜି ଦେଖିବା। ତ କ'ଣ କ'ଣ ଖାଉଛେ ଆମେ ତାହା ମଧ୍ୟ ଦେଖେଇବା। ଖାଇବା ଆମେ ଆରମ୍ଭ କରିବା। କ'ଣ କ'ଣ ଖାଇବା? ଭାତ, ସନ୍ତୁଳା ଆଉ ଆଳୁ ଚଟଣି, ଡାଲି ଆଉ ପାଣି। ତ ଖାଇସାରିକି ବାହାରିବା। ପ୍ରଭୁଙ୍କୁ ମୁଣ୍ଡିଆ ମାରିବା ଏତିକି ସବୁଦିନ ଯେମିତି ଖାଇବାକୁ ମିଳୁ। ସେ ଶାଗ ପଖାଳ ମିଳୁ ପଛକେ, କିନ୍ତୁ ଖାଇବାକୁ ମିଳୁ। ଠାକୁରଙ୍କ ପାଖରେ ସବୁବେଳେ ମୁଣ୍ଡିଆ ମାରିବା ଖାଇବା ପୂର୍ବରୁ। ଆଉ ଯେମିତି ସବୁବେଳେ ସବୁବେଳେ ଯାଇକି ଖାଇବାକୁ ମିଳିବ, ଏତିକି ହଉ ପଛକେ ଖାଇବାକୁ ମିଳିବ। ଆଉ ଠାକୁରଙ୍କୁ ସବୁବେଳେ ମୁଣ୍ଡିଆ ମାରିବା ଦରକାର ଯେ ଗଣ୍ଡେ ପେଟକୁ ଦାନ ଦିଅନ୍ତୁ। ସେ ଶାଗ ପଖାଳ ହଉ ପଛକେ ଦିଅନ୍ତୁ। ଖାଦ୍ୟକୁ କେତେବେଳେ ନଷ୍ଟ କରିବା ନାହିଁ ଏବଂ ଖାଦ୍ୟକୁ କେତେବେଳେ ଅନାଦର କରିବେ ନାହିଁ। ଖାଇବା ଦେଖିବେ, ବହୁତ ଜାଗାରେ ଲୋକ ଏବେ ବି ଉପାସ ଅଛନ୍ତି, ଖାଇବାକୁ ପାଉନାହାନ୍ତି। ତେଣୁକରି ଆମ ଖାଦ୍ୟ ଆମ ନଷ୍ଟ କରିବା, ସବୁବେଳେ ଖାଦ୍ୟର ସମ୍ମାନ କରିବା। ଆମେ ଖାଉଛେ, ଦେଖୁଥିବେ, ମୁଁ ଯାହା ବି ଖାଉଛି ସମସ୍ତଙ୍କୁ ଭଗବାନ ମା ଚର୍ଚ୍ଚିକା ମୁଣ୍ଡିଆ ମାରିବି, ସମସ୍ତଙ୍କୁ ଖାଦ୍ୟ ମିଳୁ, କେହି ବି ଦୁନିଆରେ ଉପାସ ନ ରହୁ। ପ୍ରଥମେ ଖାଇବା ପୂର୍ବରୁ ସବୁବେଳେ ଆଗ ମା ଲକ୍ଷ୍ମୀ ମୁଣ୍ଡିଆ ମାରିବ। ମାରିକି ସବୁବେଳେ ମାଆଙ୍କୁ ମୁଣ୍ଡିଆ ମାରିବ। ମୁଣ୍ଡିଆ ମାରିକି ଖାଇବ। ଶୋଇଲା ବେଳେ ମୁଣ୍ଡିଆ ମାରିବ, ଖାଇଲା ବେଳେ ମଧ୍ୟ ମୁଣ୍ଡିଆ ମାରିବ।